ଭାରତୀୟ ରେଳର ଇତିହାସ ବହୁତ ପୁରୁଣା। ରେଳକୁ ନେଇ ଅନେକ ରୋଚକପୂର୍ଣ୍ଣ କଥା ରହିଛି, ଯାହା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଅଳ୍ପ ବହୁତ କିଛି ଜାଣିଛନ୍ତି। ଭାରତୀୟ ରେଳବାଇ ସାଧାରଣତଃ ଲୋକମାନଙ୍କ ପାଇଁ ଲାଇଫଲାଇନ୍ ଭାବରେ ଜଣାଯାଇଥାଏ। ପ୍ରତିଦିନ ହଜାର ହଜାର ଯାତ୍ରୀ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନରେ ଯାତ୍ରା କରିଥାନ୍ତି। ଯଦିଓ କେତେକ ରେଳ ଷ୍ଟେସନ ସେମାନଙ୍କ ସୌନ୍ଦର୍ଯ୍ୟ କିମ୍ବା ପ୍ଲାଟଫର୍ମକୁ ନେଇ ବେଶ ଜଣାଶୁଣା, ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଷ୍ଟେସନ ବାବଦରେ କହିବୁ ଯାହା ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣଙ୍କୁ ଜଣା ଅଛି, ଦେଶରେ ଏମିତି ଏକ ରେଳ ଷ୍ଟେସନ ରହିଛି ଯାହାର ଗୋଟିଏ ନୁହେଁ ବରଂ ଦୁଇଟି ରାଜ୍ୟରେ ଅବସ୍ଥିତ। ମହାରାଷ୍ଟ୍ରର ନନ୍ଦୁରବାର ଜିଲ୍ଲାରେ ରହିଛି ନାଭାପୁର ରେଳ ଷ୍ଟେସନ। କିନ୍ତୁ ଏହି ଷ୍ଟେସନକୁ ନେଇ ବିଶେଷ କଥା ହେଉଛି ଯେ ଏହା ଗୋଟିଏ ରାଜ୍ୟରେ ନାହିଁ ବରଂ ଦୁଇଟି ରାଜ୍ୟରେ ରହିଛି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଏକଦମ ସତ। ଏହି ଷ୍ଟେସନର ରହିଛି ଦୁଇଟି ଅଂଶ। ଷ୍ଟେସନରେ ଗୋଟିଏ ଅଂଶ ଗୁଜୁରାଟରେ ଏବଂ ଅନ୍ୟ ଅଂଶଟି ମହାରାଷ୍ଟ୍ରରେ ରହିଛି। ଏଠାରେ ଆସିବା ପରେ ଏକ ବେଞ୍ଚ ଅଛି ଯାହାର ଅଧା ମହାରାଷ୍ଟ୍ରରେ ଥିବାବେଳେ ଅଧା ଅଂଶ ଗୁଜୁରାଟରେ ରହିଛି। ପଶ୍ଚିମ ରେଳବାଇର ନାଭାପୁର ରେଳ ଷ୍ଟେସନ ମହାରାଷ୍ଟ୍ର ଏବଂ ଗୁଜୁରାଟ ସୀମାରେ ଅବସ୍ଥିତ। ଏହି ଷ୍ଟେସନରେ ଅଧା ମହାରାଷ୍ଟ୍ରରେ ଥିବାବେଳେ ଅନ୍ୟ ଅଧା ଗୁଜୁରାଟରେ ରହିଛି। ଏଠାକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଚାରୋଟି ଭିନ୍ନ ଭିନ୍ନ ଭାଷାରେ ଟ୍ରେନ୍ ସମ୍ପର୍କିତ ସୂଚନା ଘୋଷଣା କରାଯାଇଥାଏ। ଇଂରାଜୀ, ଗୁଜୁରାଟୀ, ହିନ୍ଦୀ ଏବଂ ମରାଠୀ ଭାଷାରେ ଯାତ୍ରୀମାନଙ୍କ ପାଇଁ ଏଠାରେ ଘୋଷଣା କରାଯାଇଥାଏ। ନାଭାପୁର ରେଳ ଷ୍ଟେସନରେ RPF ଷ୍ଟେସନ ଏବଂ ଟିକେଟ୍ କାଉଣ୍ଟର ମହାରାଷ୍ଟ୍ର ରାଜ୍ୟରେ ଥିବାବେଳେ ଷ୍ଟେସନ ମାଷ୍ଟରଙ୍କ ଅଫିସ୍ ଗୁଜୁରାଟର ତାପି ଜିଲ୍ଲାରେ ରହିଛି। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।